ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭତ୍ତା ବୃଦ୍ଧିକୁ ନେଇ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଭତ୍ତାଧାରୀଙ୍କୁ ମିଳିବ ନୂତନ ବର୍ଦ୍ଧିତ ଟଙ୍କା। ଏନେଇ ସରକାର କଲେ ବଡ଼ ଘୋଷଣା। ତେବେ ଏହି ଭତ୍ତା ରାଶି କେବେଠାରୁ ମିଳିବ, ଚାଲନ୍ତୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଏବେ ଏବେ ସରକାର ଘୋଷଣା କଲେ, ଭତ୍ତାଧାରୀଙ୍କୁ ମିଳିବ ନୂତନ ବର୍ଦ୍ଧିତ ଭତ୍ତା ଟଙ୍କା। ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିସାରିଛି ଏବଂ ଯେଉଁମାନେ ଅଛନ୍ତି ଅତି ପ୍ରତିଶତରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ଭତ୍ତା ବୃଦ୍ଧି କରିଛନ୍ତି ସରକାର। ସେହିପରି ଆଉ ଯେଉଁମାନେ ରହିଲେ, ଯେପରିକି ବାର୍ଦ୍ଧକ୍ୟ, ବିଧବା, କଳାକାର ଏବଂ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା ଭତ୍ତା। ଏନେଇ ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିବ ଭତ୍ତା ରାଶି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। ଆଉ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରାଇବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡ଼ବ୍ୟାକ୍ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 28 ଲକ୍ଷ 61 ହଜାରରୁ 32 ଲକ୍ଷ 74 ହଜାରକୁ ବୃଦ୍ଧି କରାଯାଇଛି। ଅନ୍ୟ ରାଜ୍ୟରେ ଏହି ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ମଧ୍ୟ ଏହି ଭତ୍ତା ରାଶି ବୃଦ୍ଧି କରିବେ ସରକାର। ଯେଉଁ ଭତ୍ତାଧାରୀଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଭତ୍ତା ଆବେଦନ କରିଦିଅନ୍ତୁ। ଭତ୍ତା ରାଶି ଏବେ ବୃଦ୍ଧି କରିବେ ସରକାର। ଏବଂ ନିଜେ କେମିତି ମୋବାଇଲ ବା ଲାପଟପ୍ ସାହାଯ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିପାରିବେ, ମୁଁ ପୂର୍ବ ଭିଡ଼ିଓରେ କହିଛି। ଆମ ଚ୍ୟାନେଲକୁ ଯାଇ ଲଙ୍ଗ୍ ଭିଡ଼ିଓଟି ଆପଣ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ଟି କରିଦେବେ। ରହିଲି।